ବିଜ୍ଞପିତ ଅଞ୍ଚଳ ପରିଷଦ ତରଫର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ କରୋନା ଭୂତାଣୁ ସଂକ୍ରମଣର ଦ୍ୱିତୀୟ ଲହରୀ ବର୍ତ୍ତମାନ ଦେଶ ତଥା ରାଜ୍ୟରେ ତୀବ୍ରତାର ସହିତ ବ୍ୟାପିବାକୁ ଲାଗିଥିବାରୁ ସରକାର ସର୍ବସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେତେକ କଟକଣା ଜାରି କରିଛନ୍ତି, ଯାହାକୁ ସମସ୍ତେ କଡ଼ାକଡ଼ି ଭାବରେ ପାଳନ କରିବାକୁ ଅନୁରୋଧ। ରାଜ୍ୟ ସରକାର ଆସନ୍ତା 17 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ରାତ୍ର 9 ଘଣ୍ଟାରୁ ସକାଳ 5 ଘଣ୍ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କରିଛନ୍ତି। ଏହି ସମୟ ମଧ୍ୟରେ କେବଳ ଅତ୍ୟାବଶ୍ୟକ ସେବାରେ ଜଡ଼ିତ ଥିବା ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ କେହି ବାହାରକୁ ବାହାରିବା ସମ୍ପୂର୍ଣ୍ଣ ନିଷେଧ ଅଟେ। ବାହାଘର ଏବଂ ମୃତାହ କାର୍ଯ୍ୟମାନଙ୍କରେ ଯଥାକ୍ରମେ 50 ଜଣ ଏବଂ 20 ଜଣରୁ ଅଧିକ ଲୋକ ଯୋଗଦାନ କରିପାରିବେ ନାହିଁ। ବିବାହ ଶୋଭାଯାତ୍ରା ଏବଂ ଅନ୍ୟାନ୍ୟ ସାମାଜିକ ଧାର୍ମିକ ରାଜନୈତିକ ଶୋଭାଯାତ୍ରା ଇତ୍ୟାଦି ସମ୍ପୂର୍ଣ୍ଣ ନିଷେଧ ଅଟେ। ସର୍ବସାଧାରଣ ସ୍ଥାନ ଯଥା ରାସ୍ତାଘାଟ, ଦୋକାନ ବଜାର, ପାର୍କ, ଧାର୍ମିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ଇତ୍ୟାଦି ସ୍ଥାନରେ ସମସ୍ତେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ନିର୍ବାହ କରିବାକୁ ବାଧ୍ୟ ଅଟନ୍ତି। ଆସନ୍ତା 19 ତାରିଖ ଠାରୁ ଅପ୍ରେଲ ମାସ ଶେଷ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ହଷ୍ଟେଲ ଇତ୍ୟାଦି ସମ୍ପୂର୍ଣ୍ଣ ବନ୍ଦ ରହିବ। ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ସ୍ଥାନରେ ବସି ଖାଇବା ନିଷେଧ ଅଟେ। କେବଳ ପାର୍ସଲ ମାଧ୍ୟମରେ ଖାଦ୍ୟ ସାମଗ୍ରୀ ବିକ୍ରି କରାଯାଇପାରିବ। ରାତ୍ର 9 ଘଣ୍ଟା ସମୟରୁ ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ଗୁଡ଼ିକ ବନ୍ଦ ରହିବ। ଉପରୋକ୍ତ କଟକଣାକୁ ଅମାନ୍ୟ କରୁଥିବା ବ୍ୟକ୍ତି କିମ୍ବା ଅନୁଷ୍ଠାନମାନଙ୍କ ବିରୁଦ୍ଧରେ କୋଭିଡ୍ ନିୟମ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିବେଦକ ବିଜ୍ଞପିତ ଅଞ୍ଚଳ ପରିଷଦ ତରଭା।